ଓଡ଼ିଶାରେ ପହଞ୍ଚିଲା ଡାକୋଟା। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଓଡ଼ିଶାରେ ପ୍ରବେଶ କଲା ବିଜୁବାବୁଙ୍କ ବିମାନ। ଆଜି ଭୁବନେଶ୍ୱରରେ ପହଞ୍ଚିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅପାସରା ସନ୍ତକ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଆସୁଛି ଡାକୋଟା। ଡାକୋଟା ବିଭିନ୍ନ ଅଂଶକୁ ତିନୋଟି ଲରିରେ ଲୋଡ୍ କରି ଓଡ଼ିଶା ଆଣୁଛନ୍ତି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ଏଆର୍ସିର 10 ଜଣିଆ ଟିମ୍ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ବିମାନଟିକୁ ସୁରକ୍ଷା ସହିତ ସୀମା ପାର କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଓଡ଼ିଶା ସୀମାରେ ପହଞ୍ଚିବା ପରେ ଡାକୋଟାକୁ ବାଲେଶ୍ୱର ଭଦ୍ରକ ଯାଜପୁର କଟକ ଦେଇ ଭୁବନେଶ୍ୱର ଅଣାଯାଉଛି। ଏନେଇ ସମ୍ପୃକ୍ତ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଶ୍ୱଙ୍କ ରିପୋର୍ଟ।